कौन है मैं कहीं कांचो এই যে ভাই কান্দুছি ମୋ ଛୁଆକୁ ଦେଇଛି ମୋ ଛୁଆକୁ ମାଡ ମାରିକି ମୁଣ୍ଡ ଫଟେଇ ଦେଲା ମୋ ଛୁଆଟା ସେ ନାଇଁ ନା ଗାଳି କରିଛି ଛୁଆଟା ଆମର ବଦଲାମି କରିକି ମାରୁଛନ୍ତି ମୁଁ ଏଠି ଆଣିକି ଏଫଆର ଦାନି ଫାଣ୍ଡିର ଇନକ୍ୱାରି କରିବାକୁ ଯାଇନାହାନ୍ତି ଇନକ୍ୱାରି କରିବାକୁ ଗଲେ ନାଇଁ ମନାକି ବଚିଲେ କଣ କଲେ କିଛି ଦେଖିବାକୁ ଯାଇନାହାନ୍ତି ଖାଲି ଇନକ୍ୱାରି କରିବାକୁ ଗଲେ ମୁଁ ଦେଇକି ସକାଳେ ଯାଇଛି କାନ୍ଦି ବୋବେଇକି କାହାକୁ ଦେଇଛନ୍ତି ଏଇ ସେ ସାର୍ ନାଁ ମୁଁ ଜାଣି ନାହିଁ ମତେ ଦିଅ ମୁଁ ଏଠି ଆସିବି ମୁଁ ଆଜି ଏଫଆର ନେଇକି ଯିବି ଏଠି ଅଫିସ ମୁଁ ଏଠି ଦେବି ନାହିଁ ଆର କଥା କହି ଆଜି